ବନ୍ଧୁଗଣ, କାଳିଆ ଯୋଜନା ପାଇଁ ଯେଉଁମାନେ ଆବେଦନ କରିଥିଲେ, ପଞ୍ଜୀକୃତ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ରାଜ୍ୟ ସରକାର 2019 ନିର୍ବାଚନକୁ ଆଖି ଆଗରେ ରଖିକି ଏସବୁ ନୂଆ ନୂଆ ଯୋଜନା ଆଗକୁ ନେଇକି ଚାଲିଛନ୍ତି ଏବଂ ଲୋକମାନଙ୍କ ହିତରେ ଲଗାଉଛନ୍ତି, ଲୋକମାନଙ୍କ ପାଇଁ ନେଇ ଆସୁଛନ୍ତି। ଗୋଟେ ବଡ଼ ଖୁସି ଖବର ଯେ କି ଯେଉଁମାନେ କାଳିଆ ଯୋଜନାରେ ପଞ୍ଜୀକୃତ କରିଥିଲେ, ସେମାନଙ୍କୁ 26 ସୁଦ୍ଧା ଟଙ୍କା ମିଳିଯିବ। କେଉଁଠି ପାଇବେ ଟଙ୍କା, ଆପଣଙ୍କୁ ଡିଟେଲ୍ସ ଜଣେଇବି ଯେ କେଉଁଠି ଟଙ୍କା ପାଇବେ। ଏନେଇ ବର୍ତ୍ତମାନ ମନ୍ତ୍ରୀ, ସମବାୟ ତଥା ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ କେମିତି ପାଇବେ? ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ କି ପାଖାପାଖି 12,40,000 ଚାଷୀ ସମବାୟ ବ୍ୟାଙ୍କ ଗୁଡ଼ିକ ଜରିଆରେ ସିଧାସଳଖ ନେଣ ଦେଣ କରୁଛନ୍ତି। ସେମାନେ କୃଷି ଋଣ ନେଉଛନ୍ତି, ବିହନ ଓ ସାର ଇତ୍ୟାଦି ସମବାୟ ବ୍ୟାଙ୍କ ଜରିଆରେ କିଣୁଛନ୍ତି। ସେମାନେ ସରକାରଙ୍କ ମଧ୍ୟରେ ଧାନ ବିକ୍ରି କରୁଛନ୍ତି। ତେଣୁ ସେମାନଙ୍କ ଖାତାରେ ଏହି ଅର୍ଥ ଜମା କରାଯିବ। ଅର୍ଥାତ୍ ସିଧାସଳଖ ଆପଣମାନେ ଯେତେବେଳେ ଫର୍ମ ପୂରଣ କରୁଥିଲେ, ଲେଖୁଥିଲେ ଆଇଏଫ୍ଏସସି କୋଡ୍, ଆକାଉଣ୍ଟ ନମ୍ବର, ତ ସେଇ ଆକାଉଣ୍ଟ ନମ୍ବରକୁ ହିଁ ଯିବ। ଯେତେବେଳେ ଆକାଉଣ୍ଟକୁ ଯିବ ଟଙ୍କା, ତ ଆପଣଙ୍କ ମୋବାଇଲ ନମ୍ବର ଯେଉଁ ରେଜିଷ୍ଟର୍ଡ ହେଇଥିବ ଆକାଉଣ୍ଟ ନମ୍ବରରେ, ତ ସେଇଠି ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ତ 26 ସୁଦ୍ଧା କୁହାଯାଇଛି, ଅର୍ଥାତ୍ ଆପଣଙ୍କୁ 26 ଭିତରେ ମିଳିଯିବ। 25ରେ ମିଳିପାରେ, 24ରେ ମିଳିପାରେ, 23ରେ ମିଳିପାରେ, କିନ୍ତୁ 26 ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ସେ ମଧ୍ୟ ସୂଚନା ଦେଇଛନ୍ତି, ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି ଯେ କହିଛନ୍ତି, ସରକାର କାଳିଆ ଯୋଜନାରେ ଆବେଦନ କରିବା ତାରିଖ 15 ତାରିଖକୁ ଘୁଞ୍ଚାଇଛନ୍ତି ଏବଂ ଘୁଞ୍ଚା ଯାଇଛି। ଫର୍ମ ପାଇବା ପରେ ସରକାରୀ ସ୍ତରରେ ଅଫିସରମାନେ ଏଗୁଡ଼ିକୁ ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିବେ। ଏସବୁ ପ୍ରକ୍ରିୟା 26 ତାରିଖ ଶେଷ ସୁଦ୍ଧା ହେବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଖୁସି ଖବର ଯେ ଆପଣମାନେ 26 ପୂର୍ବରୁ ଏଇ ଟଙ୍କା ଆପଣଙ୍କ ଖାତାରେ ପାଇପାରିବେ। କେତେ ଟଙ୍କା ପାଇବେ? ଦେଖନ୍ତୁ, ଆପଣଙ୍କ ଭାଗ ଚାଷୀ ହେଉ ବା ଯେଉଁମାନେ ବି, ଯେଉଁମାନଙ୍କର ଜମି ନାହିଁ, ସେମାନେ ବି ପାଇବେ। ଯେଉଁମାନେ ଭାଗ ଚାଷୀ ଏବଂ ଯେଉଁମାନଙ୍କର 2 ଏକରରୁ କମ୍, ସେମାନେ ମଧ୍ୟ ପାଇବେ। କେତେ ଟଙ୍କା ପାଇବେ? ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ ଯେ କେତେବେଳେ ପାଇଲେ। ଇଏ ଗୋଟେ ବଡ଼ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ କାଳିଆ ଯୋଜନାର ଡିଟେଲ୍ସ ଆପଣମାନେ ଜାଣିସାରିଥିବେ। ଯୋଡ଼ି ରହିଥାନ୍ତୁ ଆମ ସହିତ, ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଭିଡ଼ିଓକୁ ସେୟାର କରୁଥାନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର, କାଳିଆ ଯୋଜନା ସମସ୍ତେ ପାଇବା ଦରକାର। ବସ୍, ଆଜି ପାଇଁ ଆପଣମାନଙ୍କୁ ଏଇଠି ରଖୁଛି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।